ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷର ଅଭିନନ୍ଦନ। ଓଡ଼ିଆ ପକ୍ଷ ଅବସରରେ ପାଳନ ହେଉଥିବା ପ୍ରତ୍ୟେକ ଦିବସର ବିଶେଷତ୍ୱକୁ ମୁଁ ଉପସ୍ଥାପନ କରିବା ପାଇଁ ପ୍ରୟାସ କରୁଛି। ଓଡ଼ିଆ ପକ୍ଷ ଆରମ୍ଭ ହୁଏ ଏପ୍ରିଲ 1ରେ। ଓଡ଼ିଶା ଗଠନର କାହାଣୀ ଆସେ ମୋ ସ୍ମୃତି ପଟରେ। ମାତୃଭୂମି ପାଇଁ ଜୀବନ ଯାଇଛି ଅନେକଙ୍କ ଅନାୟାସରେ। ଦ୍ୱିତୀୟ, ତୃତୀୟ ଦିବସ ଅଟେ ଆମ ପୋଷାକ ଆମ ପରିଚୟ। ସମ୍ବଲପୁରୀ, ମାଣିଆବନ୍ଧ ହସ୍ତତନ୍ତ୍ରର ଗାଥା ଗରିମାମୟ। ପୋଷାକ କେବଳ ପରିଧାନ ନୁହେଁ, ସଂସ୍କୃତି ପରମ୍ପରାର ସମନ୍ୱୟ। ଚତୁର୍ଥ ଦିବସ ଅଟେ ଖଡ଼ି ଛୁଆଁ ଦିନଟି। ଖଡ଼ିଧରି ସିଲଟରେ ପିଲା ବୁଲାଏ ମୁଣ୍ଡୁଳାଟି। ପିଲାଙ୍କ ମସ୍ତିଷ୍କରେ ରୋପଣ ହୁଏ ଜ୍ଞାନର ବୀଜଟି। ଏହି ଦିନ ପୁଣି ଓଡ଼ିଆରେ ନାମଫଳକ ଅଭିଯାନ। ଭାଷାର ପ୍ରଚାର ପ୍ରସାର ପାଇଁ ଏହା ଜରୁରୀ ଜାଣ। ଓଡ଼ିଆ ଅସ୍ମିତାର ରକ୍ଷା ପାଇଁ ଆମେ କରିବା ପଣ। ପକ୍ଷର ପଞ୍ଚମ ଦିନରେ ଐତିହ୍ୟ ଗଣଦୌଡ଼ ହୁଏ, ଐତିହ୍ୟ ସ୍ଥାନଗୁଡ଼ିକର ସୁରକ୍ଷା ଏବଂ ପ୍ରଚାର ପାଇଁ। ଉତ୍କଳର ସମୃଦ୍ଧି ଗାରିମାକୁ ସାରା ବିଶ୍ୱରେ ଜଣାଇବା ଭାଇ। ଷଷ୍ଠ ଦିନରେ ହୁଏ ସ୍ୱଚ୍ଛତା ଅଭିଯାନ। ଏଥିରୁ ସୃଷ୍ଟି ହୁଏ ସକାରାତ୍ମକ ମନ। ଦୈନନ୍ଦିନ ସଫା ରଖିବା ଆମ ସାର୍ବଜନୀନ ସ୍ଥାନ। ସପ୍ତମ ଦିନ ଜାରି ରହେ ଶିଶୁ କଥା ଦିବସ। ଗପ କବିତା ଯୋଗୁଁ ଘଟେ ସୃଜନଶୀଳତାର ବିକାଶ। ଆମେ ସଭିଏଁ ମିଶି ଫୁଟାଇବା ଶିଶୁ ମୁହେଁ ହସ। ଅଷ୍ଟମ ଦିନରେ ଆରମ୍ଭ ହୁଏ ରକ୍ତଦାନ ଅଭିଯାନ। ଏହି ମହତ୍ କାର୍ଯ୍ୟ କରିବା ପାଇଁ ଆଗେଇ ଆସନ୍ତି ଅନେକ ପ୍ରତିଷ୍ଠାନ। ରକ୍ତଦାନ ଦ୍ୱାରା ସୁରକ୍ଷିତ ରୁହେ ବହୁମୂଲ୍ୟ ଜୀବନ। ନବମ ଦିନରେ ଆସ ବହି କିଣିବା ଅଭିଯାନ। ସାଙ୍ଗସାଥିମାନଙ୍କୁ ଉପହାର ଭାବେ ବହି କରିବା ପ୍ରଦାନ। ଜ୍ଞାନର ଆଲୋକରେ ଆଲୋକିତ ହେଉ ଜୀବନ। ଦଶମ ଦିବସଟି ଲୋକକଳା ପାଇଁ ଦିନଟିଏ। କଳାର ସମୃଦ୍ଧି ନେଇ ମନ ଛନ ଛନ ହୁଏ। କଳା ଓ କଳାକାରଙ୍କୁ ସମ୍ମାନ ଜଣାଇବା ସଭିଏଁ। ଏକାଦଶ ଦିବସଟି ଅଟେ ଅମୃତପିଢ଼ି ସାରସ୍ୱତ ସମାରୋହ। ଓଡ଼ିଆ ସାହିତ୍ୟରେ ରହିଛି ଅନେକ କାଳଜୟୀ ରଚନା ସମୂହ। ସେହି ସୃଜନାତ୍ମକ ସୁଗନ୍ଧର ଜାରି ରହୁ ପ୍ରବାହ। ବନ୍ଦନୀୟ ବରପୁତ୍ର ଅଟେ ଦ୍ୱାଦଶ ଦିବସର କାର୍ଯ୍ୟକ୍ରମ। ସେହି ମହାପୁରୁଷଙ୍କ ବଳିଦାନ ଯୋଗୁଁ ଆମେ ହେଲୁ ସକ୍ଷମ। ସେମାନଙ୍କୁ ସ୍ମରଣ କରି ଆମେ ହେବା ସାଷ୍ଟାଙ୍ଗ ପ୍ରଣାମ। ଆମ ରୁଚି ଆମ ଖାଦ୍ୟ ତ୍ରୟୋଦଶ ଦିବସରେ ମିଠା ପିଠା ପଣା ଖାଉ 12 ମାସ 13 ପର୍ବରେ। ଶାଗ ପଖାଳକୁ ବଡ଼ିଚୁରି, ମାଛ ତରକାରୀ ବନାଉ ଆମ ରୁଚିରେ। ପକ୍ଷେ ଶେଷ ସଭିଏଁ ଓଡ଼ିଆ ନବବର୍ଷ ପାଳିବା। ନୂଆ ପିନ୍ଧି, ନୂଆ ଖାଇ, ଘରକୁ ସୁନ୍ଦର ସଜାଇବା। ସଦା କାଳିଆକୁ ସ୍ମରଣ କରି ଆମ ସଂସ୍କୃତି ରକ୍ଷା କରିବା। ସଦା କାଳିଆକୁ ସ୍ମରଣ କରି ଆମ ସଂସ୍କୃତିକୁ ରକ୍ଷା କରିବା।